ଆରୁ ବି କଣ୍ଟିନ୍ୟୁ ରହିବ ନା ନାଇଁ କେବଳ ଏଇଟା ଆପଣଙ୍କ ପାଖକୁ ଅନେକ ପେସେଣ୍ଟ ଆସୁଥିବେ ତ ଆପଣଙ୍କର ସାର୍ ଅଭିଜ୍ଞତା ଅନୁସାରେ ଯେଉଁମାନେ ଆସନ୍ତି ତ ସାର୍ ସେମାନଙ୍କର ଏଇଟା ନର୍ମାଲ ଆମେ କହିପାରିବା ଯେ ପ୍ରେଗନେନ୍ସି ସମୟରେ ସୁଗାର ଆଉ ବ୍ଲଡ୍ ପ୍ରେସର ନା ନାଇଁ ବହୁତ ରେୟାର ଲୋକଙ୍କ ଠାରେ ଦେଖିବାକୁ ମିଳେ ଆଉ ସାର୍ ଏଇଟା ଆଫ୍ଟର ପ୍ରେଗନେନ୍ସି ସାର୍ କମିଯାଏ ନା ନାଇଁ ପାଇଁ ମେଡିସିନ ଖାଇବାକୁ ପଡ଼େ ଇନ୍ସୁଲିନ୍ ନେବାକୁ ପଡ଼େ ସବୁ ପେସେଣ୍ଟର କମେ ନାହିଁ ଆକ୍ଚୁଆଲି ବହୁତ ଜଣଙ୍କ ଯେମିତି ଡେଲିଭରି ସରିଗଲାଣି ତାକୁ ସରିଲା ପରେ ବିପି କମିଯାଏ ନର୍ମାଲକୁ ପଳାଇ ଆସେ ବଟ୍ ବହୁତ ଜଣଙ୍କ ରହିବି ଯାଏ ଦ୍ୟାଟ୍ ଇଜ୍ ନୋନ୍ ଆଜ୍ କ୍ରନିକ୍ ହାଇପରଟେନସନ୍ ରହିଗଲା ଯେଉଁଟା ୟୁଜୁଆଲି କେବେ ନଥିବ ହାଇପରଟେନସନ୍ ଆଣ୍ଡ ପ୍ରେଗନେନ୍ସିରେ ହୁଏ ଦ୍ୟାଟ୍ ଇଜ୍ ନୋନ୍ ଆଜ୍ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ ସୋ ଯେଉଁମାନଙ୍କ ଡାଇବେଟିସ୍ ନଥିବ ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ଅଛି ଦ୍ୟାଟ୍ ଇଜ୍ ନୋନ୍ ଆଜ୍ ଜେଷ୍ଟେସନାଲ୍ ଡାଇବେଟିସ୍ ସୋ ୟୁଜୁଆଲି ଡାଇବେଟିସ୍ କମିବି ଯାଏ କିଛି ଜଣଙ୍କ ରହିବି ଯାଏ ଲାଇଫ୍ ସାରା ରହିଯାଉଛି ଆଚ୍ଛା ସାର୍ ଯଦି ପ୍ରେଗନେନ୍ସି ପରେ ଯଦି ରହିବି ଯାଉଛି ସାର୍ ସେଥିପାଇଁ ମେଡିସିନ୍ସ ଖାଇପାରିବେ ମେଡିସିନ୍ ଖାଇଲେ ହେଇଯିବ ଓକେ ଓକେ ସାର୍ ଆମେ ଦେଖ ଆମେ ଏବେ ବି ଜାଣିଛନ୍ତି ଯେ ଯେଉଁମାନେ ଗର୍ଭବତୀ ସେମାନେ ସମସ୍ତେ ସବୁବେଳେ ଚାହାନ୍ତି ଯେ ଫିଟ୍ ରହିବା ପାଇଁ ତ ବହୁତ ଜଣ ମାନେ ବିଫୋର୍ ପ୍ରେଗନେନ୍ସି ଯେଉଁମାନେ ଜିମ୍ ବଗେରା ଯାଆନ୍ତି ସେମାନେ ପ୍ରେଗନେନ୍ସି ସମୟରେ ବି ତାକୁ କଣ୍ଟିନ୍ୟୁ କରନ୍ତି ସାର୍ ଯଦି ଜଣେ ଏକ୍ସରସାଇଜ୍ କରୁଛି ଜିମ୍ ଯାଉଛି ୟୋଗା କରୁଛି ସାର୍ ୟାର କିଛି ସାଇଡ୍ ଇଫେକ୍ଟ ଅଛି ନା ନାହିଁ ମାନେ ଏଇଟା ଆପଣମାନେ ବି ଆଡ଼ଭାଇସ୍ କରନ୍ତି ଜଣେ ଗର୍ଭବତୀ ଆମେ ୟୁଜୁଆଲି ଆଡ଼ଭାଇସ୍ କରୁ ଫିଟନେସ୍ ପାଇଁ ଆକ୍ଚୁଆଲି ଆଡ଼ଭାଇସ୍ କରୁ ବଟ୍ ବ୍ରିସ୍କ ଏକ୍ସରସାଇଜ୍ ଯେଉଁଟାକି ଆଗରୁ ଯେମିତି କରୁଥିବ ସପୋଜ୍ ସେଟାକୁ ମନା କରିଦେବ ବିକଜ୍ ଇଟ୍ ଶୁଡ୍ ବି ଟେକିନ୍ କେୟାର ଅଫ୍ ପ୍ରେଗନେନ୍ସି ଅର୍ଲି ପ୍ରେଗନେନ୍ସିରେ ତ ବେଶୀ କରିପାରିବନି ବଟ୍ ଇନ୍ ଦ ମିଡ୍ ଅଫ୍ ଦ ପ୍ରେଗନେନ୍ସି ତାକୁ ଫିଟନେସ୍ ପାଇଁ ଯାହା ଦରକାର ହେବ ସେଇଟା କରିପାରିବ ଲାଇକ୍ ୟୋଗା ଆଣ୍ଡ ଅଲ୍ ଇଜ୍ ଭେରି ଗୁଡ୍ ଆଉ ଟଫ୍ ଏକ୍ସରସାଇଜେସ୍ ଶୁଡ୍ ବି ଆଭଏଡେଡ୍ ଆକ୍ଚୁଆଲି ଆଣ୍ଡ ଲେଟ୍ ପ୍ରେଗନେନ୍ସିରେ ତ ଏକ୍ସରସାଇଜ୍ ଆଇ ଡୋଣ୍ଟ ରେକମେଣ୍ଡ ଓନ୍ଲି ୟୋଗା ଇଜ୍ ଦ ବେଷ୍ଟ ୱାନ୍ ବେଷ୍ଟ ଓକେ ସାର୍ ଶେଷ ପ୍ରଶ୍ନ ରହିବ ସାର୍ ଯଦି ଜଣେ ଆମେ ଏବେ ଦେଖୁଛନ୍ତି ଯେ ବହୁତ ଜଣଙ୍କର ପ୍ରେଗନେନ୍ସି ସମୟରେ ମାନେ ୱାଟର୍ ଲେବୁଲ୍ କମିଯାଏ ତ ସାର୍ ମାନେ କାହିଁକି ଏମିତି ସମସ୍ୟା ହୁଏ ପାଣି ସଫିସିଏଣ୍ଟ ପିଅନ୍ତିନି ୟା ସହିତ କିଛି ଲିଙ୍କ୍ ରହିଛି ନା ନାହିଁ ଏମିତି କିଛି ନଥାଏ ଏମିତି କିଛି ଲିଙ୍କ୍ ନାହିଁ ବଟ୍ ନ୍ୟୁଟ୍ରିସନ୍ ରୋଲ୍ ବହୁତ ଅଛି ଆକ୍ଚୁଆଲି ପ୍ରେଗନେନ୍ସିରେ ଆଣ୍ଡ ନର୍ମାଲ ଫେନୋମେନା ଲୋକ ବୁଝନ୍ତି ନାହିଁ ଯେ ପାଣି ନ ପିଇଲେ କମିଯାଉଛି ଭାବନ୍ତି ବଟ୍ ନର୍ମାଲ ଫେନୋମେନା ଇଜ୍ କି ଭିତରେ ପାଣି ସିକ୍ରିସନ୍ ବି ହେବ ଏକ୍ସକ୍ରିସନ୍ ବି ହେବ ଦ୍ୟାଟ୍ ଇଜ୍ ଯଦି ଏକ୍ସକ୍ରିସନ୍ ଯଦି ବେଶୀ ବଢ଼ିଗଲା ଆଣ୍ଡ ସିକ୍ରିସନ୍ ବଢ଼ିଗଲା ଏକ୍ସକ୍ରିସନ୍ କମିଗଲା ତାହେଲେ ଡେଫିନେଟ୍ଲି ପାଣି ଅଧିକା ହୋଇଯିବ ନହେଲେ ଯଦି ଏକ୍ସକ୍ରିସନ୍ ଯଦି ଆବଜର୍ପସନ୍ ଯଦି ବେଶୀ ବଢ଼ିଗଲା ତାହେଲେ ପାଣି କମିଯିବ ସୋ ଦ୍ୟାଟ୍ ଇଜ୍ ଦ ନର୍ମାଲ ଫେନୋମେନା ହଁ ବିପଦ ତ ଅଛି ଯଦି ପାଣି କମିଗଲା ଦେନ୍ ଡକ୍ଟରକୁ ଜାଣିବାକୁ ପଡ଼ିବ କମିବା ପାଇଁ ଯେଉଁମାନେ ଗର୍ଭବତୀ ଅଛନ୍ତି ସେମାନଙ୍କୁ କ'ଣ କରିବାକୁ ନ୍ୟୁଟ୍ରିସିୟସ୍ ଫୁଡ୍ ଇଜ୍ ଦ ବେଷ୍ଟ ଆନ୍ସର୍ ଓକେ ସାର୍ ପାଣି ସଫିସିଏଣ୍ଟ ବି ଦରକାର କେତେ ପାଣି ପିଇପାରିବେ ଜଣେ ପର୍ ଡେ 2.5-3 ଲିଟର ପାଣି ଯେମିତି ପିଅନ୍ତି ସେମିତି ନର୍ମାଲ ପାଣି ଏହା ପାଇଁ ଯେ ପ୍ରେଗନେନ୍ସିରେ ପାଣି ଦରକାର ଅଧିକା ଦରକାର କିଛି ଏମିତି କିଛି ନାହିଁ ବଟ୍ ରୁଟିନ୍ଲି ଡକ୍ଟର ସାଙ୍ଗରେ ପରାମର୍ଶ କରିବାକୁ ପଡ଼ିବ ସବୁ ପରେ ବି ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ ଏବଂ ଯେମିତି ଆପଣ କହୁଥିଲେ ସମୟ ବ୍ୟବଧାନ ଭିତରେ ମାନେ ପରାମର୍ଶ କରିବା ଜରୁରୀ ଥ୍ୟାଙ୍କ ୟୁ ସୋ ମଚ୍ ସାର୍